ମାର ମମତା କରେ କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ ଆଶିଷ ତାର ଗଙ୍ଗାର ଧାର ସକଳ ତୀର୍ଥ ଚରଣ ତାର ସରଗଠୁ ବଡ଼ ସିଏ ଦେଖି ମନ ପୁରି ଯାଏ ଯେତେ ଦିନ ସୂର୍ଯ୍ୟ ଥିବ ଜହ୍ନ ତାରା ହସୁଥିବ ମା ସେ ତ ଦୁନିଆରେ ପୂଜା ପାଉଥିବ ମା ପରି ମା ପରି ମା ପରି କିଏ ହବ। Subscribe now